ହଁ ହଁ କ୍ଲିୟର ଗ୍ଲାସଟା ଭୁଲିବନି। ବାବା ଯଜ୍ଞ କରିବେ ନା ଚଉଠି କରିବେ? ଏମିତି କଥାବାର୍ତ୍ତା କରନି। ଯଜ୍ଞ ଆୟୋଜନ କରୁଛି ଯଦି କିଏ ବିଘ୍ନ ଘଟାଅ ତାହେଲେ ଯଜ୍ଞ ସରିବନି, ଅନଲିମିଟେଡ ଚାଲିବ। ତମେ ପଦାର କରିବ, ବାବା ଯଜ୍ଞ କରିବ। नमस्कार। ପାଣି ଦଉଛ ତମେ ଭାଇ ପାଣି ଦଉଛ ଥରେ ମୁଁ ପଳେଇବି। ଛାଡ଼ିକି ଯାଆନ୍ତୁ ନା ସବୁ ତମ ପାଖରେ ଦେବି। ଜୀବନ ସାରା ମୋ ପାଖରେ ରହିବ। କାହିଁକି ହଗି ଦେଇଛି।